ଅବସ୍ଥା କ'ଣ? ମାସେ ହେଇନି ରଙ୍ଗ ଦିଆହେଇଛି, ଏଇ ମୁଠୁ ଛାଡ଼ିବା ଆରମ୍ଭ କଲାଣି। ଆଉ ଅଛି ଆଜ୍ଞା। ବାଟ ହୁଡ଼ିଛି 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ଅତି ନିମ୍ନମାନର ସାମଗ୍ରୀ ସହିତ ପୁରୁଣା ବହିରେ ନୂଆ ମଲାଟ ଭଳି ରଙ୍ଗ ମାରି ସାରି ଦେଇଛନ୍ତି କାର୍ଯ୍ୟ। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଆଳସାହି ପଞ୍ଚାୟତର ବରାଙ୍ଗ ଅନନ୍ତା ଆର୍ତ୍ତତ୍ରାଣ ବିଦ୍ୟାପୀଠରୁ। ତେଣୁ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ଏଠି ଯୋଉ 5ଟି କାମ ଆସିଛି, ଏଇଟା ଆମର ସିବିଆଇ କି ତଦନ୍ତ କରାଯାଉ, କାହିଁକି ନା ଠିକରେ କାମ ଏଠି ହୋଇପାରୁନାହିଁ। ଯାହା ବି ଆମେ ଗ୍ରାମବାସୀ ଯେତିକିଟା ସେ ସରପଞ୍ଚକୁ ଆମେ କହୁଛୁ, ସିଏ ବି ଆମକୁ ଓଲଟା ଜବାବ ଦେଉଛନ୍ତି। କହନ୍ତି ଆମେ ଠିକରେ କାମ କରୁଛୁ, କାମ ଆମର ଠିକ ଚାଲିଛି। ଏଇଟା ଟିକେ ସିବିଆଇ ତଦନ୍ତ ହଉ, ଆଉ ଆମେ ଏତିକି ଭିଜିଲାନ୍ସ ସିବିଆଇ ତଦନ୍ତ ହଉ, ଏଇଟା ଆମେ ଚାହୁଁଛୁ ବରାଙ୍ଗ ଗ୍ରାମବାସୀ। ତେବେ ଶିକ୍ଷାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଯୋଜନାରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଅର୍ଥ ବାଟମାରଣା ହେଉଥିବା ଯୋଗୁଁ ବିଦ୍ୟାଳୟର ଚେହେରା ବଦଳୁନାହିଁ, ଯେପରି ଆର୍ତ୍ତତ୍ରାଣ ବିଦ୍ୟାପୀଠର ଅବସ୍ଥା। 5ଟି ଯୋଜନାରେ ସ୍କୁଲର ଯେପରି ରୂପାନ୍ତରଣ ହେବା କଥା, ସେପରି ହୋଇନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତତ୍ତ୍ୱାବଧାନରେ ବର୍ତ୍ତମାନ 5ଟିଟା ଅର୍ଡ଼ର ହେଇଥିଲା। ଆମେ ବାରମ୍ବାର ଏଠି ରହିବା ଭିତରେ, ଆମେ ବାହାରେ ରହୁଥିଲେ, ଏବେ ଦୀର୍ଘ କାମ ବର୍ତ୍ତମାନ ବହୁ ନିମ୍ନମାନର କାମ ହେଉଛି। କାମ ସେମାନେ କରିବା କଥା ନୁହଁ, ସ୍କୁଲ କମିଟି କରିବା କଥା। ବାରମ୍ବାର ଆମେ ଯେତେ ପ୍ରକାର ବୁଝେଇଲୁ, ସେମାନେ ମାନେ ରାଜି ହେଲେନି। ଜବରଦସ୍ତ ଭାବେ ତାଙ୍କର ଯେଉଁ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସେମାନେ ବାଧ୍ୟ ହେଇ ପ୍ରଦେଶ ବରାଳ କାମ କଲେ। ଯଦି କଲେ, ସାର୍ଙ୍କ ହାତରେ ଯୋଗାଯୋଗ କଲେ, ହଁ ସାର୍ ଆସ କଥାବାର୍ତ୍ତା କରିବା, ଆଉ ଶୁଣୁନାହାନ୍ତି। ବର୍ତ୍ତମାନ କାମ ରଙ୍ଗ ଆଗପଟଟା ଯାହା ଦେଖୁଛନ୍ତି ଆଗ, ପଛପଟ ସମ୍ପୂର୍ଣ୍ଣ ଭାବେ ମାନେ ବିପର୍ଯ୍ୟୟ। ରଙ୍ଗର କୌଣସି ସ୍ଥିତି ନାହିଁ, ଖାଲି ରଙ୍ଗ ଦେଖିବାକୁ ଆପଣ ମାନେ କଲର ଛାଡ଼ିଗଲାଣି। କବାଟ ଝରକା ମଧ୍ୟ ନିମ୍ନମାନର ସବୁ ଲାଗିଛି ବୋଲି ଆମେ ସରକାରଙ୍କ ଟଙ୍କା ବାଟମାରଣା ହେଉଛି। ଖାଲି ପିସିରେ ତାଙ୍କ ସମୟ ଯାଉଛି। କେଉଁ କାମ ହବ କି ନ ହବ, ଏପର୍ଯ୍ୟନ୍ତ ସୁଦ୍ଧା ଆସୁନାହାନ୍ତି। ଆଜି ହବ, କାଲି ହବ, ଯେତିକି ଦିନ ଟାଇମ୍ ନେଇଥିଲେ ତାଠୁ ଅତିବାହିତ ହେଇଗଲେ କାମ ବି ମଧ୍ୟ ଠିକ୍ସେ ହେଇପାରୁ ନାହିଁ। ତେବେ 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଅନେକ ସ୍ଥାନରୁ ରଙ୍ଗଗୁଡ଼ିକ ଛାଡ଼ିଗଲାଣି। ଏପରିକି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ତେଣୁ ଏ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଅସ୍ତରଙ୍ଗ ବିଡିଓଙ୍କୁ ଲିଖିତ ଓ ମୌଖିକ ଭାବେ ଜଣାଇଥିଲେ ବି ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି ଯେ 5ଟି ଅଧୀନରେ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ସଠିକ ଭାବରେ ହୋଇଛି କି ନାହିଁ, ଭିଜିଲାନ୍ସ ବିଭାଗ ଏହାର ତଦନ୍ତ କରନ୍ତୁ। ଏଇଟା ଅନୁଷ୍ଠାନ କାମ, ବାହାରେ କାହାକୁ ଦିଅନ୍ତୁନି। ବର୍ତ୍ତମାନ ସେଇଟା ସେଇ ସ୍କୁଲ କମିଟି ମାଧ୍ୟମରେ କରାଯାଉ, ତାଦେହରେ ସାର୍ମାନଙ୍କ ଦାୟିତ୍ୱରେ ଦିଆଯାଉ, ଉନ୍ନତମାନର କାମ ହେବ। କିନ୍ତୁ ସେ ଆମ କଥା ରଖିଲେ ନାହିଁ, କାମ ଆରମ୍ଭ କଲେ। ଆମର ଜଷ୍ଟ 12/9/2025ରେ ଏ କାମଟି ଆରମ୍ଭ ହେଲା। 2025ରେ ଯେତେବେଳେ ଆରମ୍ଭ ହେଲା, ସେମାନେ ଆମର ସମ୍ପୂର୍ଣ୍ଣ ଘର ଆମେ କରିଥିଲୁ। କେବଳ ଉପର ମହଲା ଯେଉଁ ତିନି ବଖରା, ସେ ତିନି ବଖରାରୁ ଗୋଟିଏ ବଖରା କମ୍ପ୍ଲିଟ୍ ପ୍ଲାଷ୍ଟର ଫାଷ୍ଟର ଆମେ ସବୁ ଝରା କବାଟ ଲଗେଇଥିଲୁ। ଆଉ ଯୋଡ଼ିଏ ବଖରାର ପ୍ଲାଷ୍ଟର ତକ କରିଛନ୍ତି, ଝରା କବାଟ ତକ ଲଗେଇଛନ୍ତି, ଆଉ କିଛି କରିନାହାନ୍ତି। ଏବେ ଜଷ୍ଟ ରଙ୍ଗ ଟିକେ ଦେଇଛନ୍ତି। ଯେଉଁ ରଙ୍ଗ ଦେଇଛନ୍ତି, ଆଗରେ ଦୁଇ କୋଟା ଦେଇଛନ୍ତି, ଟିକେ ଭଲ ଅଛି। ପଛପଟେ ସମ୍ପୂର୍ଣ୍ଣ ଛାଡ଼ିଗଲାଣି, ପ୍ରାୟ ଛାଡ଼ିବା ଆରମ୍ଭ ହେଲାଣି। ଯେଉଁ ହାରରେ ଛାଡ଼ୁଛି, ଗୋଟେ ମାସ ଭିତରେ ବି ସେ ପଛପଟେ ଆଉ ରଙ୍ଗ ନଥିବ, ଏକ। ଦ୍ୱିତୀୟ କଥା, ଯେଉଁ ଫେଭର ବ୍ଲକ ଅଗଣାରେ ପକେଇଛନ୍ତି ସ୍କୁଲ କ୍ୟାମ୍ପସ୍ ଭିତରେ, ସେ ଫେଭର ବ୍ଲକ ଠିକ୍ ଭାବରେ ପଡ଼ିନାହିଁ ଏବଂ କମ୍ପ୍ଲିଟ୍ ବି ହେଇନାହିଁ। ଆଜି ସରକାରଙ୍କର କାର୍ଯ୍ୟ ଯେଉଁ ଟାଇପ୍ର ହେଉଛି ଆଜ୍ଞା, ରଙ୍ଗବଳା କାର୍ଯ୍ୟ ଚାଲିଛି। ତେଣୁ ଆମେ ବିରୋଧ କରୁଛୁ, ଏହାର ପ୍ରତିକାର କେମିତି କରାଯାଉ। ଆଜି ମଧ୍ୟ ମୁଁ vigilance SP, vigilance DSP, vigilance ଡାଇରେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛି ଏବଂ କଲେକ୍ଟର, ପିଡି, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଛି।